ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଓମକାର ଟ୍ୟୁବ୍ ଚ୍ୟାନେଲ, କ୍ଲିକ୍ କରିଦିଅନ୍ତୁ ବେଲ୍ ଆଇକନ୍ରେ ଏବଂ ବିଭିନ୍ନ ସମସ୍ୟାର ସମାଧାନ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ପାଆନ୍ତୁ ସର୍ବପ୍ରଥମ ସୁଯୋଗ। ଫ୍ରେଣ୍ଡସ୍, 2020 ମସିହା କନ୍ୟା ଲଗ୍ନ ଓ କୁମ୍ଭ ରାଶିରେ ଆରମ୍ଭ ହେବାକୁ ଯାଉଛି। ଏହି ମସିହାଟି କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ କିପରି ଫଳ ପ୍ରଦାନ କରିବ, ମାନେ ଆପଣଙ୍କର କର୍ମକ୍ଷେତ୍ର, ବ୍ୟବସାୟ, ପାରିବାରିକ ସ୍ଥିତି, ଶିକ୍ଷା, ସ୍ୱାସ୍ଥ୍ୟ, ଆର୍ଥିକ ସ୍ଥିତି ଓ ମହିଳାମାନଙ୍କ ପାଇଁ 2020 ମସିହାଟି କିପରି କଟିବ ସେ ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆଉ ଦୈନନ୍ଦିନ ଜୀବନରେ ଘଟୁଥିବା ସମସ୍ୟାର ସମାଧାନ ଭିଡ଼ିଓ ମାଧ୍ୟମରେ ପାଇବା ପାଇଁ ଆପଣ ଓମକାର ଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡସ୍, କନ୍ୟା ରାଶି ପାଇଁ 2020 ମସିହା ଆରମ୍ଭରୁ ରବି, ବୃହସ୍ପତି, ଶନି, କେତୁ ଚତୁର୍ଥରେ, ଶୁକ୍ର ପଞ୍ଚମରେ, ମଙ୍ଗଳ ଦ୍ୱିତୀୟରେ, ବୁଧ ତୃତୀୟରେ, ରାହୁ ଦଶମରେ ଓ ଚନ୍ଦ୍ର ଷଷ୍ଠରେ ଅବସ୍ଥାନ କରୁଛନ୍ତି। କିନ୍ତୁ ଶନିଙ୍କର ରାଶିଚଳନ ଯୋଗୁଁ ବର୍ଷର 11 ମାସ ଶନି ପଞ୍ଚମରେ ଓ ବର୍ଷର 11 ମାସ ବୃହସ୍ପତି ଚତୁର୍ଥରେ ରହିବେ। ତେବେ ପ୍ରଥମେ ଜାଣିବା କନ୍ୟା ରାଶିର ବାର୍ଷିକ ଶୁଭାଶୁଭ ଫଳ। କନ୍ୟା ରାଶି ଜାତ ବ୍ୟକ୍ତିଙ୍କ ପାଇଁ ଶୁଭାଶୁଭ ମିଶ୍ରିତ ଫଳ ଭୋଗ ହେବ। ଶତକଡ଼ା 75 ଭାଗ ଶୁଭ ଫଳ ଭୋଗ କରିବେ। କର୍ମକ୍ଷେତ୍ରରେ ଅଗ୍ରଗତି ହେବା ସହ ସାମାଜିକ ଭାବମୂର୍ତ୍ତି ବଢ଼ିବ। ଯୋଜନାବଦ୍ଧ କାର୍ଯ୍ୟ, ଧୈର୍ଯ୍ୟ ଓ ସହନଶୀଳତା ଯୋଗୁଁ ବର୍ଷ ସାରା ଆପଣଙ୍କୁ କୌଣସି କାର୍ଯ୍ୟରେ କ୍ଷତି ହେବାର ଯୋଗ ନାହିଁ। ଏହି ବର୍ଷ ସାରା ଆପଣଙ୍କର ଆତ୍ମବିଶ୍ୱାସରେ ବୃଦ୍ଧି, ଧନପ୍ରାପ୍ତି, ଆଶାବାଦିତା, ଶତ୍ରୁଜୟ ହେବା ସହ ଆୟର ପରିମାଣ ବୃଦ୍ଧି ଘଟିବ। ନିଜର ପୂର୍ବର ଭୁଲ ତ୍ରୁଟିକୁ ସଜାଡ଼ିବାର ସୁଯୋଗ ମିଳିବା ସହ ବନ୍ଧୁମିଳନ, ତୀର୍ଥଭ୍ରମଣ, ପାରିବାରିକ ଖୁସି ତଥା ସାଂସ୍କୃତିକ ଓ ସାମାଜିକ କାର୍ଯ୍ୟରେ ସମୟ ଅତିବାହିତ କରିବା ସହ ଯଥେଷ୍ଟ ମାନସିକ ଶାନ୍ତି ମିଳିବ। ଦ୍ୱିତୀୟରେ ଜାଣିବା ଚାକିରି ଓ ବ୍ୟବସାୟ କ୍ଷେତ୍ରରେ 2020 ମସିହାଟି କନ୍ୟା ରାଶି ବ୍ୟକ୍ତିଙ୍କ ପାଇଁ କିଭଳି ଫଳ ପ୍ରଦାନ କରିବ। ଚାକିରି କ୍ଷେତ୍ରରେ ପଦୋନ୍ନତି ହେବାର ଯୋଗ ରହିଛି। ବର୍ଷର ମଧ୍ୟବର୍ତ୍ତୀ ସମୟରେ କର୍ମକ୍ଷେତ୍ରରେ ସ୍ୱଳ୍ପକାଳୀନ ସ୍ଥାନାନ୍ତରର ଯୋଗ ରହିଛି। କର୍ମକ୍ଷେତ୍ରର ସ୍ଥାନାନ୍ତର ପ୍ରତିଷ୍ଠା ଓ ସୁନାମ ବଢ଼ାଇବା ସହ ଅର୍ଥ ଲାଭର ସୁଯୋଗ ଦେବ। ବ୍ୟବସାୟୀଙ୍କ ପାଇଁ ଏହି ବର୍ଷଟି ସନ୍ତୋଷପ୍ରଦ ରହିବା ସହ ଲାଭର ପରିମାଣରେ ବୃଦ୍ଧି ଘଟିବ। ସୌଖୀନ ଦ୍ରବ୍ୟ, ଗାଡ଼ି, ପରିବହନ, ଯନ୍ତ୍ରପାତି, କୋଇଲା ତଥା ରପ୍ତାନୀ କ୍ଷେତ୍ରରେ ଭଲ ଲାଭ ମିଳିବାର ଯୋଗ ରହିଛି। ନୂତନ ବ୍ୟବସାୟ ପାଇଁ ବର୍ଷର ଆରମ୍ଭ ଅନୁକୂଳ ପରିସ୍ଥିତି ସୃଷ୍ଟି କରିବ। ରାଜନୀତି କ୍ଷେତ୍ରରେ ପତିଆରା ସୃଷ୍ଟି କରି ବିରୋଧୀ ଦଳକୁ ଚକିତ କରିବାର ଯୋଗ ରହିଛି। କୃଷିଜୀବୀମାନଙ୍କର ଆମଦାନୀ ବୃଦ୍ଧି ହେବା ସହ ସରକାରୀ ସାହାଯ୍ୟର ସୁଯୋଗ ପାଇବେ। ତୃତୀୟରେ ଜାଣିବା 2020 ମସିହା କନ୍ୟା ରାଶି ବ୍ୟକ୍ତିଙ୍କ ପାଇଁ ପାରିବାରିକ ସ୍ଥିତି କିଭଳି ରହିବ। ପରିବାର ମଧ୍ୟରେ ଶୁଭ କାର୍ଯ୍ୟ ଘଟିବା ସହ ବନ୍ଧୁମିଳନ, ଆତ୍ମୀୟଙ୍କ ମେଳରେ ଉତ୍ସବ ମୁଖରିତ ହେବାର ଅବସର ଜୁଟିପାରେ। ପାରିବାରିକ କ୍ଷେତ୍ରରେ ପ୍ରତିଷ୍ଠା ଓ ପ୍ରତିପତ୍ତି ସୁରକ୍ଷିତ ରହିବ। ଆୟର ଦିଗ ଉତ୍ତମ ରହିବା ସହ ଆର୍ଥିକ ସ୍ଥିତି ସ୍ୱଚ୍ଛଳ ହେବ। ଦାମ୍ପତ୍ୟ ଜୀବନ ସୁଖରେ କଟିବ। ବର୍ଷର ଶେଷ ଆଡ଼କୁ ପ୍ରେମ ସମ୍ପର୍କରେ ମଧୁରତା ଦେଖାଦେବ। ପାରିବାରିକ ସୁଖ ଶାନ୍ତି ବଜାୟ ରହିଲେ ମଧ୍ୟ ବେଳେବେଳେ ସୁଖହାନି ମଧ୍ୟ ଦେଖାଦେବ। ଚତୁର୍ଥରେ ଜାଣିବା 2020 ମସିହା କନ୍ୟା ରାଶି ଜାତ ବ୍ୟକ୍ତିଙ୍କ ପାଇଁ ଆର୍ଥିକ କ୍ଷେତ୍ରରେ କିଭଳି ଫଳ ପ୍ରଦାନ କରିବ। ବର୍ଷ ଆରମ୍ଭରୁ ଶୁକ୍ରଙ୍କର ଲାଭ ଭାବରେ ରହୁଥିବାରୁ ଆର୍ଥିକ କ୍ଷେତ୍ରରେ ଆପଣଙ୍କୁ ପ୍ରଚୁର ଧନ ଲାଭ ହେବ। ସ୍ଥାବର ସମ୍ପତ୍ତି କିଣାବିକାରେ ଅର୍ଥ ଉପାର୍ଜନ କରିବା ସହ ସେୟାର ମାର୍କେଟ, ମ୍ୟୁଚୁଆଲ ଫଣ୍ଡ ଆଦି ଲାଭଦାୟକ ସଂସ୍ଥାରୁ ଯଥେଷ୍ଟ ଧନ ପାଇବେ। ଏହା ସହ ଅର୍ଥ ଉପାର୍ଜନର ଲକ୍ଷ୍ୟ ରଖିଲେ ଅର୍ଥ ଆଗମନର ବିଭିନ୍ନ ପ୍ରକାରର ରାସ୍ତା ଖୋଲିଯିବ। ପଞ୍ଚମରେ ଜାଣିବା କନ୍ୟା ରାଶି ବ୍ୟକ୍ତିଙ୍କ ପାଇଁ 2020 ମସିହାରେ ସ୍ୱାସ୍ଥ୍ୟ କିଭଳି ରହିବ। ବର୍ଷ ଆରମ୍ଭରୁ ସାଧାରଣତଃ ଥଣ୍ଡା ଜନିତ ସମସ୍ୟା ଓ ଉଦର ପୀଡ଼ା ଦେଖାଦେବ, ମାତ୍ର ବିଶେଷ ରୋଗ ବ୍ୟାଧିର ଆଶଙ୍କା ନାହିଁ। ବର୍ଷ ସାରା ସ୍ୱାସ୍ଥ୍ୟ ପ୍ରାୟ ଭଲ ରହିବ। ବୟସ ବୃଦ୍ଧି ସତ୍ତ୍ୱେ ସୁସ୍ଥ, ନିରୋଗ ଓ ବଳିଷ୍ଠ ଜୀବନଯାପନ କରିବେ। ଖାଦ୍ୟପେୟରେ ନୀତିନିୟମ ରକ୍ଷା କରି ମନକୁ ସନ୍ତୁଳିତ ରଖିପାରିଲେ ସ୍ୱାସ୍ଥ୍ୟ ଭଙ୍ଗ ଭଳି ବିଡ଼ମ୍ବନା ଘଟିବ ନାହିଁ। ଷଷ୍ଠରେ ଜାଣିବା 2020 ମସିହାଟି ଶିକ୍ଷା କ୍ଷେତ୍ର ଓ ମହିଳାମାନଙ୍କ ପାଇଁ କିଭଳି ଫଳ ପ୍ରଦାନ କରିବ। ବର୍ଷଟିରେ ଗୃହିଣୀମାନେ ପ୍ରାୟତଃ ଚଳଚଞ୍ଚଳ ମଧ୍ୟରେ ସମୟ ଅତିବାହିତ କରିବେ। ଅନେକ ପରିଶ୍ରମ ସତ୍ତ୍ୱେ ମାନସିକ ଶାନ୍ତି ଜାରି ରହିବ ଓ ତାହା ସବୁ ଦିଗକୁ ସମ୍ଭାଳି ନେବାର ମୁଖ୍ୟ ଆଧାର ହେବ। କର୍ମଜୀବୀ ମହିଳାମାନଙ୍କର କର୍ମକ୍ଷେତ୍ର ମଧ୍ୟରେ ଅସ୍ଥିରତା ସମ୍ପୂର୍ଣ୍ଣ ଦୂର ହେବ ନାହିଁ ଓ ନିକଟ ଭବିଷ୍ୟତରେ ସ୍ଥାନାନ୍ତର ହୋଇ କର୍ମର ସାଧାରଣ ପରିବର୍ତ୍ତନ ଘଟିବ। କୁମାରୀ ଓ ଯୁବତୀମାନଙ୍କୁ ପରିବାରର ପୂର୍ଣ୍ଣ ସହଯୋଗ ମିଳିବା ସହ
ସହ ବର୍ଷର ଶେଷ ଆଡକୁ ସୁଖଶାନ୍ତି ବଢିବ ଓ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ ହେବ। ଶିକ୍ଷାର୍ଥୀମାନଙ୍କ ପାଇଁ ମିଶ୍ରିତ ଫଳ ଭୋଗ ହେବ। ଶିକ୍ଷାର୍ଥୀଙ୍କ ପାଇଁ ଅଧିକ ପରିଶ୍ରମ ଓ ଏକାଗ୍ରତାର ଆବଶ୍ୟକ ରହିଛି। ଏଥିପ୍ରତି ଯଥେଷ୍ଟ ଯତ୍ନଶୀଳ ହେବା ଆବଶ୍ୟକ। ବର୍ଷର ମଧ୍ୟଭାଗରେ ଉଚ୍ଚତର ଶିକ୍ଷା ଯୋଜନା ଫଳବତୀ ହୋଇପାରିବ। କନ୍ୟା ରାଶିର ବ୍ୟକ୍ତିଙ୍କ ନିମନ୍ତେ ଏହି 2020 ମସିହାଟି ବେଶ ଭଲ ରହିବ। ସର୍ବାଙ୍ଗୀନ ଉନ୍ନତି ଓ ସୌଭାଗ୍ୟ ବୃଦ୍ଧି ପରିଲକ୍ଷିତ ହେବ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଭିଡିଓଟି ଭଲ ଲାଗିଥିବ। ଭିଡିଓଟିକୁ ଲାଇକ୍ ଓ ସେୟାର କରନ୍ତୁ। ଓମକାର ଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।